ବାବୁ, ମୋ ପିଲାଟା 4 ଦିନ ହେଲା କିଛି ଖାଇନି ବାବୁ, ମୁଁ କିଛି ଖାଇବାକୁ ଦିଅ ବାବୁ। ଛୋଟ ପିଲାଟା ପରା। ହଁ ବାବୁ। ଯାଉ ନ ତା ମା ପାଖକୁ ନବ, ସେ କ୍ଷୀର ପିଇବ। ତା ମାଟା ମରିଗଲା ବାବୁ। ଆଚ୍ଛା ହଉ, କେମିତି ମରିଲା? ତା ମାଟା ସାଇକେଲ ଚକା ତଳେ ପଇ ମରିଗଲା ବାବୁ। ବେଲେ ସାଇକେଲ ଚକା ତଳେ ପଇକି ମରିଯାଉଛେ ଲୋକ? ଫାଷ୍ଟ ସାଇକେଲ ଚକା ତଳେ ପଇଲା, ତାପରେ ଟ୍ରକ ଚକା ତଳେ ପଇ ମରିଗଲା ବାବୁ। ଓହୋ, ଏ ପଇସାଟା ନିଅ, ତାକୁ କିଛି ଖୁଆଇ ଦେବ। କେତେ ପୁଅଟା ନା ଝିଅଟା? ପୁଅଟା ବାବୁ। କାଇଁ ଟିକେ ଦେଖିବା, ଏଇଟା ତୋର ପୁଅ? ହଁ ବାବୁ, ଦେଖୁନୁ ଆମ ମୋ ସେମ ଭାଇ। ଚାଲ ଚାଲ ଘରେ।